ସମୟ 2ଟାରେ ଓମଫେଡ୍ ପାର୍ଲର ଜେଲ୍ ଛକର ଓମଫେଡ୍ ପାର୍ଲର ସାମ୍ନାରେ ଗାଡ଼ିଟା ଏନ ଠିକରି ମୁଇଁ ଗଙ୍ଗା ବୁଝି ନେଇ ଯାଇଥିଲି। ଆସିଲା ବେଲେ ଦେଖିଲା କି ସେ ଗାଡ଼ିଟା ମୋର ନାଇଁନ। ତେବେ ସାଙ୍ଗେ ସାଙ୍ଗେ ମୁଇଁ ଏଫଆଇଆର୍ ଦେଲା ପରେ ସିସିଟିଭି ଫୁଟେଜ୍ରୁ ଯାହା ଜଣାପଡ଼ୁଛି, ଗୋଟେ ଯୁବକଟେ ଚାଲି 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 ଆସିଛେ ହଠାତ୍, ଆଉ ଗାଡ଼ିକେ ହ୍ୟାଣ୍ଡେଲ୍ ଝଟକାରେ ଲକ୍ କରିକିରି ଗାଡ଼ି ନେଇକିରି ପଳେଇଛେ। ମାନେ ସେ ଜିଲ୍ଲା ଜେଲଖାନା ଛକରେ 4ଟା 5ଟାରୁ ଅଧିକା ସିସିଟିଭି ଲାଗିଛେ, ଚାରିଆଡ଼ୁ କ୍ୟାପ୍ଚର୍ କରୁଛେ। ଧନୁପାଲି ପୋଲିସ ଷ୍ଟେସନରୁ ଅତି ପାଖରେ ଥାଇକିରି, ଏସ୍ପି ଅଫିସରୁ ଅତି ପାଖରେ ଥାଇକିରି ଦିନଧାଡ଼ା ଗୋଟେ ଗାଡ଼ିଟେ ସିସିଟିଭି ସାମ୍ନାରୁ ଯଦି ଚୋରି ହେଇପାରୁଛେ, ବୋଲେ ସମ୍ବଲପୁର କେତେ ସୁରକ୍ଷିତ ଆପଣମାନେ ଜାଣିପାରୁଥିବେ। ଲଗାତାର ଏସବୁ ଅପରାଧିକ ଗତିବିଧି ବଢ଼ି ଚାଲିଛେ, କିନ୍ତୁ ଅତି ଦୁର୍ଭାଗ୍ୟର କଥା ଯେ ସମ୍ବଲପୁର ପୋଲିସ ସେମାନଙ୍କୁ ଧରବାର କେତେ ସକ୍ଷମ ହେଉଛନ୍ ଆପଣମାନେ ଜାଣିଥିବେ। ଏବେ ଧନ ଜୀବନ 2ଟା ସମ୍ବଲପୁର ସହରରେ ବିପଦରେ ପଡ଼ିଛି।